ନମସ୍କାର, ଆପଣମାନଙ୍କୁ ନିପୁଣ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ମଟର ପନିର୍ର ରେସିପି ଦେଖିବା। ମଟର ପନିର୍ ବହୁତ ଟେଷ୍ଟି ରେସିପି ଅଟେ ଏବଂ ଏହାକୁ ପ୍ରସ୍ତୁତ କରିବାରେ ବି ବହୁତ ସମୟ ଲାଗିନଥାଏ। ପନିର୍ ଆମର ମେଟାବଲିଜମ୍ ରେଟ୍କୁ ଅଧିକା କରିଥାଏ। ପନିର୍ରେ ଆମେ ଗୋଟେ ଭଲ ପରିମାଣରେ ପ୍ରୋଟିନ୍ ପାଇପାରୁ, ଆଉ ପନିର୍ ଆମର ଦାନ୍ତ ଏବଂ ହାଡ଼କୁ ଷ୍ଟ୍ରଙ୍ଗ କରିବାରେ ସାହାଯ୍ୟ କରେ। ତେବେ ଚାଲନ୍ତୁ ଦେଖିନେବା ଏହି ଆମର ହେଲ୍ଦି ପନିର୍ ରେସିପିଟା କିପରି ଆମେ ବନେଇବା, ତା ପାଇଁ ବନେଇବାକୁ କ'ଣ କ'ଣ ସାମଗ୍ରୀ ଦରକାର ଏବଂ ତା'ର ବନେଇବାର ପ୍ରଣାଳୀ। ମଟର ପନିର୍ ପାଇଁ ମୁଁ ଏଠି ନେଇଛି ପନିର୍ 200 ଗ୍ରାମ, ଟମାଟୋ ଏବଂ 2 କଞ୍ଚା ଲଙ୍କା, କାଜୁ 8-10, ଗ୍ରୀନ୍ ମଟର, ପିଆଜ କଟାଯାଇଛି, ଅଦା ରସୁଣ ପେଷ୍ଟ 2 ଚାମଚ, ଗୋଟା ଗରମ ମସଲା ଏବଂ ଏଇଟା କସ୍ତୁରୀ ମେଥି। କସ୍ତୁରୀ ମେଥି ଅପ୍ସନାଲ, ଆପଣମାନେ ଯଦି ଚାହାନ୍ତିନି ତେବେ ଦେଇ ନ ପାରନ୍ତି। ଫାର୍ଷ୍ଟ ଆମେ ଗୋଟେ ଗ୍ରାଇଣ୍ଡର୍ ଜାର୍ ନେଇକି ସେଇଠି କଞ୍ଚା ଲଙ୍କା, ଟମାଟୋ ଆଉ କାଜୁର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ବର୍ତ୍ତମାନ ଆମର କାଜୁ ପେଷ୍ଟ ରେଡ଼ି ହୋଇଯାଇଛି। ଏବେ ମୁଁ କରେଇ ଗରମ କରିକି କିଛି ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଲା ପରେ ସେଥିରେ ଆମେ ପନିର ଖଣ୍ଡ ଗୁଡ଼ିକୁ ଭାଜି ନେବା। ପନିରକୁ ହାଲକା ହିଁ ଭାଜିବେ, ନଚେତ ସେଇଟା ଟାଣ ହୋଇକି ରବର ଟାଇପ୍ର ହୋଇଯିବ। ବର୍ତ୍ତମାନ ମୋର ପନିର ଭଜା ହୋଇଯାଇଛି, ତାକୁ ମୁଁ ବାହାର କରି ନେଉଛି। ଏବେ ପୁଣି ଅଳ୍ପ ଟିକେ ତେଲ ଗରମ କରିକି ସେଥିରେ ମୁଁ ଜିରା ଦେଉଛି। ଜିରା ଫୁଟିବାକୁ ଆସିଲାଣି, ଏବେ ମୁଁ କଟା ପିଆଜ ଦେଇଦେଉଛି। ପିଆଜକୁ ଆମେ ତା'ର କଲର୍ ଚେଞ୍ଜ ହେବା ଯାଇ ଭାଜି ନେବା। ବର୍ତ୍ତମାନ ଆମର ପିଆଜର କଲର୍ ଚେଞ୍ଜ ହୋଇଗଲାଣି, ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଦେଇଦେଉଛି 2 ଟେବୁଲ୍ସ୍ପୁନ୍। ତାକୁ ଭଲ ଭାବେ ଟିକେ କଷି ନେବା। ଏବେ ଯାହା ଆମର ଟମାଟୋ, କାଜୁ ଏବଂ କଞ୍ଚା ଲଙ୍କାର ପେଷ୍ଟ କରାହୋଇଥିଲା ସେଇଟାକୁ ଦେଇଦେଉଛି। ତାକୁ ପୁଣି ଥରେ ଭଲ ଭାବରେ ଟିକେ କଷି ନେବା। ଦେଖନ୍ତୁ ଏବେ ଆମର ମସଲା କଷା ହୋଇଯାଇଛି, ସେଥିରେ ମୁଁ ଗ୍ରୀନ୍ ମଟର ଦେଇଦେଉଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଏବଂ କିଛି ଜିରା ପାଉଡର ଦେଇଦେଉଛି। ତାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ 1/2 ଟିସ୍ପୁନ୍ ମରିଚ ଗୁଣ୍ଡ ଦେଲି ଏବଂ 1/2 କପ୍ ପାଣି ଦେଇଦେଉଛି। ତାକୁ ଆମେ କଭର୍ କରିକି 5 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିନେବା। ଏବେ ଆମର ଗ୍ରୀନ୍ ମଟର ସିଝିଗଲାଣି, ଏବେ ମୁଁ ସେଥିରେ ପନିର ଯାହା ଭାଜିଥିଲି ସେଇ ପିସେସ୍ ଗୁଡ଼ିକୁ ଦେଇଦେଉଛି। ଏବେ ଆମେ କିଛି କସୁରୀ ମେଥି ଦେଇଦେବା। ହାତରେ ତାକୁ ଏପଟେ କ୍ରସ୍ କରିକି ଟିକେ ଦେଇଦେଲେ ତା'ର ସ୍ମେଲ୍ଟା ବହୁତ ଭଲ ଆସିଥାଏ। ଲାଷ୍ଟରେ ଟିକିଏ ଗରମ ମସଲା 1 ସ୍ପୁନ୍ ଦେଉଛି। ଏବେ ପୁଣି ଥରେ ତାକୁ କଭର୍ କରିକି ଆଉ 5 ମିନିଟ୍ ସିଝିବାକୁ ଛାଡ଼ିବା। 5 ମିନିଟ୍ ହୋଇଗଲା, ଦେଖିନେବା। ଦେଖନ୍ତୁ ଏବେ ଆମର ସାଇଡ଼୍ ଆଡ଼ୁ ସବୁ ତେଲ ଛାଡ଼ିବାକୁ ଷ୍ଟାର୍ଟ କଲାଣି। ଏବେ ଆମର ମଟର ପନିର ରେଡ଼ି ହୋଇଯାଇଛି। ଝୋଳ ଆପଣଙ୍କ ହିସାବରେ ରଖିପାରନ୍ତି। ଏହାକୁ ରୁଟି ସହିତ ଖାଇଲେ ଭଲ ଲାଗେ, ପରଟା ଏବଂ ହ୍ୱାଇଟ୍ ରାଇସ୍ ସହିତ ବି ବହୁତ ଭଲ ଲାଗେ ଖାଇଲେ। ଲାଷ୍ଟରେ ମୁଁ ଏଠି ଟିକିଏ ଧନିଆ ପତ୍ର ଗାର୍ନିଶ୍ କରିନେଉଛି। ଆଶା କରୁଛି ଆପଣମାନଙ୍କୁ ଆଜି ରେସିପିଟି ଭଲ ଲାଗିଥିବ। ଧନ୍ୟବାଦ।